ଅଟା ଅଟା ଆଟା ଟିକେ ଚାପିକି ଲେଖ ହଜୁ ଅଟା 34 ଆଟା 34 ଛାତିଟା ପଣ୍ଡା ये कसिକି ଲେଖ ହଜୁ ହିରୁନ୍ କସିକି ଲେଖ ପଣ୍ଡା ଦେଖି ବାପା ଭାଇନା ତମର ସେଠିକି ମାଡ ହେଲା ମୋର ଏଠି ଝାଇ ଝାଇ ହେଇଗଲା କେମିତି ଲାଗିଲା କଲିକତାର ମିଷ୍ଟି ମିଷ୍ଟି ରସଗୋଲା ମିଷ୍ଟି ମ୍ୟାଡାମ ଆରେକଟୁ দাও না ম্যাডাম আরেকটু দাও আরে তা দাও আরেকটু দাও রামড়া কাল তো থাপড় মারছো তো অবস্থা যে এমনি করবি আইনা দেখে আমি ভয় করবাই ମୋତେ ଛାଡ଼ିଦିଅ ତୁ ତୋର ଭିଡ଼ିଓ ନେବା ଦରକାର ମୁଁ ଆମ ଗାଁକୁ ପଳେଇବି মোর তু দরকার ও আমি ଟିକେ ଟିକେ ତୁ ଦରକାର ଆପଣ ଆପଣ ଏଠି କଣ କହୁଥିଲୁ ମୁଁ ଭଡୁଆ ମାଲିକ ନାହିଁ ଟଙ୍କା 200 ଥେଇ ଥେଇ ହଉଥିଲୁ 500 ରୁ 5000 ମୁଁ ତୋତେ ଦେଖେଇଛି ସୋସିଆଲ ମିଡିଆରେ ତୁ ମୋତେ ଶୁଣିବ ନାଇଁ ଆଜ୍ଞା ମୋର ଭୁଲ ହେଇଯାଇଛି ମୁଁ ସୋସିଆଲ ମିଡ଼ିଆରେ ଆଉ କାହାକୁ ସୋଦାସୋଦି କରୁନି କି ଆପଣଙ୍କୁ ବି ଆଉ ସୋଦାସୋଦି କରିବିନି ମୋର ଭୁଲ ହେଇଛି ମୋତେ ଛାଡ଼ି ଦିଅନ୍ତୁ ମୋର ହିରୋଇନ ନେବା ଦରକାର ମୁଁ ଗାଁକୁ ପଳେଇବି আমার তু দরকার নাই মরে যায়নি তো ପାଣି ଛିଞ୍ଚି ଦେଇକି ବଞ୍ଚୁ এই পুলিশ স্টেশন চাপা পড়ে যা ରକ୍ତ ଛିଟା ପଡ଼ିବ আমার ছুরিটা দে এটা ମୋ ଛୋଡ଼କୁ ବହୁତ କରୁଛୁ ଛାଡ଼ିବି ନା হিরোইন বাবু বে তুই হিরো বে তুই আরে କୁଆଡ଼େ ଜାଣି ଯାଉଛୁ ଆପଣ ସବୁ ପଶୁ ସରାଣୀ ପଡ଼ାକୁ ଚୋରି କରି ନେବେ ସେ କହୁଥିଲ ତ ତମ ବଡ଼ ଶାନ୍ତି ହେଲାନି ସତ ସତରେ ତମ ମାଇଣ୍ଡକୁ ବିଶ୍ୱାସ ଦେଇଦେଲ ନା ଆଉ ଅଛି Mas ele deu cesso para cá. Rani! Rani mau kata suara mau mana? Rani! Sekarang deh, ada Rani pada waktu dia kamu tak pasti gaji. Kau harus cari bersih. Kamu mau cari boleh? Cak, masih sambil cari. Suruh.